ଏଇଟା ସେ କାଁ ସିଂ ରାଜପୁର ତାର ରାଲି ଚାଲୁଥିଲା, ମୁଁ ତ ଧାନଗର ଧରିକିରି ଆସୁଥିଲି, କେତେ ପୋଲିସ ବାଲା ବି ନେଇ ଛାଡ଼ୁଥାଏ। ଚଷମେ କହିଲି ଆଜ୍ଞା ଯାଉଛି, ମୁଁ ସେନେ କହିଦେଲି କି ଯେ ମୁଁ ହାଡ଼ୁଦାସ ଜିନ୍ଦାବାଦ ବୋଲିକିରି, ସେନେ ପୁରା ଗୁଣ୍ଡା ବାଗି ଲୋକ ଆସିକିରି ମୋତେ ପିଟି ପକାଲେ, ମୁଡ଼େ କାନେ ସବୁ କହିଛି ବୁର୍ଲା ଯିବି, ଆଉ ଏତ୍କି ବି ଗୁଣ୍ଡା କରିଦେଲି ହୁଏ ଯେନ୍ତା ମୁଇଁ ବି ଚାହିଁଦେଲେ କିଛି କରିପାରିଥିନି, ଲେକିନ୍ ଠିକ୍ ଆ ମୋର ଭୁଲ ହେ, ମୁଁ କହିଦେଲି କେନ୍ତା ନି କର, ଠିକ୍ ଅଛେ ତୋ ଦେଖମା। ଆଉ ମୋତେ କହିଲେ ଯେ ନବୀନ ପଟ୍ଟନାୟକ କହିଛେ ଚୁପଚାପ ରହ, କାହିଁକି ଆମେ ଚୁପଚାପ ରହିମୁ, ଆମର ଜୀବନ ଆମେ ବିଜେଡ଼ି ଜିନ୍ଦାବାଦ, କାହିଁକି ଆମେ କହୁ ବିଜେଡ଼ି ଜିନ୍ଦାବାଦ, ଜବରଦସ୍ତି କଲେ ବିଜେଡ଼ି ଜିନ୍ଦାବାଦ, କାହିଁକି ଆମେ କହୁ ବିଜେଡ଼ି ଜିନ୍ଦାବାଦ।